ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ନୀଚ ଚନ୍ଦ୍ରର ଶକ୍ତି ବିଷୟରେ କହିବି। ଚନ୍ଦ୍ର ବିଛା ରାଶିରେ ନୀଚ ହୋଇଥାନ୍ତି। ଚନ୍ଦ୍ର ହେଉଛନ୍ତି ମାଙ୍କର କାରକ ଗ୍ରହ। ଯଦି ଚନ୍ଦ୍ର ନୀଚରେ ଥାନ୍ତି, ତେବେ ମାଙ୍କର ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ଉପରେ ଖରାପ ପ୍ରଭାବ ପଡ଼େ। ଏହି ସମୟରେ ମାଙ୍କୁ ଥଣ୍ଡା ବା ରକ୍ତଚାପ ଭଳି ସମସ୍ୟା ହୋଇପାରେ। ମାଙ୍କ ସେବା କରନ୍ତୁ ଆଉ ତାଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ। ଚନ୍ଦ୍ର ମନର ବି କାରକ ଗ୍ରହ। ଚନ୍ଦ୍ର ନୀଚ ଥିଲେ ମନରେ ସବୁବେଳେ ଭୟ ବଢ଼ିଥାଏ ଆଉ ପୁରୁଣା କଥାର ଚିନ୍ତା ରହିଥାଏ। ଏହା ଦ୍ୱାରା ମଣିଷ ବହୁତ ସେନ୍ସିଟିଭ୍ ହେଇଯାଏ ଆଉ ଛୋଟ ଛୋଟ କଥାରେ ବି କଷ୍ଟ ପାଏ। ଏହି ସମୟରେ ଓଭର ଥିଙ୍କିଂ ବଢ଼ିଯାଏ, କିନ୍ତୁ ଏହା ଇଣ୍ଟ୍ୟୁସନ୍ ପାଇଁ ବହୁତ ଭଲ। ପ୍ରତିଦିନ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଆଉ ମାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ନୀଚ ଚନ୍ଦ୍ର ଥିଲେ କଳା ରଙ୍ଗ ବା ବ୍ଲାକ୍ କଲର୍ କିମ୍ବା ଗାଢ଼ ନୀଳ ରଙ୍ଗ ବା ଡାର୍କ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିବେ ନାହିଁ, କାହିଁକି ନା ଏହି ରଙ୍ଗ ମନରେ ନେଗେଟିଭିଟି ଆଉ ପୁରୁଣା କଥାର ଚିନ୍ତା ବଢ଼ାଇଥାଏ। ଧଳା କଲର୍ କିମ୍ବା କ୍ରିମ୍ କଲର୍ର ଡ୍ରେସ୍ ପିନ୍ଧିବେ, ମନ ସ୍ଥିର ଆଉ ଶାନ୍ତ ରହିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।